ଅନୁଭବଙ୍କୁ ଧୋକା ଦବ କି ବିଜେପି? କାହିଁକି ଅନୁଭବଙ୍କୁ ମିଳୁନାହିଁ ଟିକେଟ? ଚିନ୍ତାରେ ଭାଇଜାନ, ବଢ଼ିଲା ବିପି। ହଁ ଦର୍ଶକ ବନ୍ଧୁ, ଏପରି ଏକ ଖବର ଆସିଛି ସାମ୍ନାକୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସୁପରଷ୍ଟାର ଅନୁଭବ ମହାନ୍ତି ବିଜେପିରେ ମିଶିଲା ପରେ ନିର୍ବାଚନ ଲଢ଼େଇରେ ବିଜେପି ଗୋଟେ ପରେ ଗୋଟେ ପ୍ରାର୍ଥୀ ଘୋଷଣା କରିଚାଲିଛି। ହେଲେ ଏପର୍ଯ୍ୟନ୍ତ ଅନୁଭବଙ୍କର ନାଁ କ'ଣ ପାଇଁ ଘୋଷଣା କରାଯାଇ ନାହିଁ? ଟିକେଟ ମିଳିବ କି ନାହିଁ, ତାହା ତ ବର୍ତ୍ତମାନ କିଛି ଜଣାପଡ଼ିନାହିଁ। ହେଲେ ବଡ଼ ଖବର ସାମ୍ନାକୁ ଆସିଛି। ସେଇ ଟିକେଟ ପାଇଁ ବିଜେପିରେ ହୋ ହାଲ୍ଲା ଚାଲିଥିବା ବେଳେ ଅନୁଭବଙ୍କୁ ଟିକେଟ ମିଳିନାହିଁ ବୋଲି ଅନୁଭବ ଏବେ ଚିନ୍ତାରେ ରହି ତାଙ୍କର ବିପି ହାଇ ହୋଇଛି। ସେ ବିପି ଚେକ୍ କରିବା ପାଇଁ ହସ୍ପିଟାଲ ଯାଇଛନ୍ତି ବୋଲି କିଛି ସୂଚନା ଆସିଛି। ଆମେ ଯାହା ଆଶା କରୁଛୁ, ଅନୁଭବଙ୍କୁ ଟିକେଟ ମିଳିପାରେ, କାରଣ ପ୍ରାର୍ଥୀ ଘୋଷଣା କରିବାର ଲିଷ୍ଟ ଏପର୍ଯ୍ୟନ୍ତ ସରିନାହିଁ। ହୁଏତ ବିଜେପି ସରକାର ଏକ ବଡ଼ ଗେମ୍ ଖେଳିବା ପାଇଁ ଅନୁଭବଙ୍କ ନାଁ ପଛରେ ଘୋଷଣା କରିପାରନ୍ତି। ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହିବୁ, ଚିନ୍ତାରେ ରହିଲେ ବିପି ହାଇ ହେବାଟା ସୁନିଶ୍ଚିତ। ହେଲେ ଅନୁଭବଙ୍କର ସେମିତି କିଛି ଅସୁବିଧା ହୋଇନାହିଁ। ବାସ୍, ଖାଲି ଟିକେ ଚିନ୍ତାରେ ରହି ବିପି ବଢ଼ିଥିଲା। ହେଲେ ଆଉ କିଛି ଅସୁବିଧା ହୋଇନାହିଁ। ଅନୁଭବ ମହାନ୍ତି ବର୍ତ୍ତମାନ ପୁରାପୁରି ଠିକ୍ଠାକ୍ ଅଛନ୍ତି ବୋଲି ସେ ନିଜେ କହିଛନ୍ତି। ଖାଲି ଅପେକ୍ଷା ରହିଲା ଟିକେଟ କେବେ ମିଳିବ। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।